ଭୁବନେଶ୍ୱର ସହରର କୋଳାହଳରୁ ଦୂରରେ ମହାନଦୀର ପୂର୍ବ ପାର୍ଶ୍ୱରେ ଥିବା ଏକ ଉଚ୍ଚ ଏବଂ ଗୋପନୀୟ ପାହାଡ଼ିଆ ଶୀର୍ଷରେ ସୁନେଲି ବଙ୍ଗଳା ତାର ଐଶ୍ୱର୍ଯ୍ୟର ପତାକା ଉଡ଼ାଉଥିଲା। ସୂର୍ଯ୍ୟର ପ୍ରଥମ କିରଣ ଏହି ବଙ୍ଗଳାର ଧଳା ମାର୍ବଲ କାନ୍ଥ ଏବଂ ସୁନେଲି ରଙ୍ଗର କଣ ଉପରେ ପଡ଼ି ତାହାକୁ ପ୍ରତିଦିନ ସ୍ୱର୍ଗୀୟ ରାଜପ୍ରସାଦ ପରି ଚମକାଇ ଦେଉଥିଲା। ନିମ୍ନରେ ଥିବା ସମଗ୍ର ସହରଟି ଏକ ଶାନ୍ତ କ୍ଷୁଦ୍ର ଶିଶି ପରି ଦେଖାଯାଉଥିଲା, ଯାହା ଏହି ଉଚ୍ଚତାକୁ କେବେ ହେଲେ ଛୁଇଁ ପାରିବ ନାହିଁ। ଏହା କେବଳ ଏକ ବଙ୍ଗଳା ନଥିଲା, ଏହା ଥିଲା ରାଜେନ୍ଦ୍ର ମହାପାତ୍ରଙ୍କ ଅହଙ୍କାର ଏବଂ ସଫଳତାର ଜୀବନ୍ତ ପ୍ରତୀକ। 7 ଏକରରୁ ଅଧିକ ବିସ୍ତୃତ ପରିସରରେ ଏହାର ଭିତ୍ତିଭୂମିରେ ଏକ ସୁଗନ୍ଧିତ ଜାପାନୀ ଜେନ୍ ଗାର୍ଡେନ, ଦୁର୍ବଳ ଫୁଲ ଏବଂ ଫଳ ଗଛର 3 ସ୍ତରୀୟ ସବୁଜ ବଗିଚା, ଏକ ଅଲିମ୍ପିକ୍ ଆକାରର ସୁଇମିଂ ପୁଲ୍ ଯାହାର ଜଳରେ ସୂର୍ଯ୍ୟକିରଣ ପ୍ରତିଫଳିତ ହେଉଥିଲା ଏବଂ ଏକ ଆଧୁନିକ ଟେନିସ୍ କୋର୍ଟ ଥିଲା। ବଙ୍ଗଳାର ଛାତ ଉପରେ ଏକ ଜରୁରୀକାଳୀନ ହେଲିପ୍ୟାଡ୍ ମଧ୍ୟ ତିଆରି ହୋଇଥିଲା, ଯାହା ରାଜେନ୍ଦ୍ରଙ୍କ ଅସୀମ କ୍ଷମତା ଓ ଆତ୍ମବିଶ୍ୱାସର ପରିଚୟ ଦେଉଥିଲା। 55 ବର୍ଷୀୟ ରାଜେନ୍ଦ୍ର ମହାପାତ୍ର ଓଡ଼ିଶାର ରିଏଲ୍ ଏଷ୍ଟେଟ୍ ଜଗତରୁ ଅଶୋକିତ କିଙ୍ଗ ଭାବରେ ପରିଚିତ ଥିଲେ। ତାଙ୍କର ପ୍ରତ୍ୟେକ ନିଷ୍ପତ୍ତି, ଛୋଟ କିମ୍ବା ବଡ଼, ସହରର ଅର୍ଥନୀତିକୁ ଗଭୀର ଭାବରେ ପ୍ରଭାବିତ କରୁଥିଲା। ତାଙ୍କ ଚେହେରାରେ ଥିଲା ଧନ ଓ କ୍ଷମତାର ଗଭୀର ଆତ୍ମବିଶ୍ୱାସ, କିନ୍ତୁ ଆଖିର ଗଭୀରତାରେ ଏକ ଅଦ୍ଭୁତ ଶୂନ୍ୟତା ଏବଂ କେଉଁ ଏକ ଅଜଣା କଳଙ୍କର ଛାଇ ଲୁଚି ରହିଥିଲା, ଯାହା କେବଳ ତାଙ୍କର ସ୍ତ୍ରୀ ସୁଧା ମହାପାତ୍ର ଲକ୍ଷ୍ୟ କରିପାରୁଥିଲେ। ରାଜେନ୍ଦ୍ରଙ୍କର એકમાત્ર ଝିଅ 24 ବର୍ଷୀୟ ପ୍ରିୟଙ୍କା ସହରରେ ସୁନେଲି ବଙ୍ଗଳାର ରାଜକୁମାରୀ ନାମରେ ପରିଚିତ ଥିଲା। ସେ ଦିଲ୍ଲୀର ଏକ ପ୍ରସିଦ୍ଧ ଅନୁଷ୍ଠାନରୁ ଫ୍ୟାଶନ୍ ଡିଜାଇନରେ ସ୍ନାତକ ଡିଗ୍ରୀ ହାସଲ କରି ଫେରିଥିଲା। ତାର ରୂପରେ ମା ସୁଧାଙ୍କର କମଳ ସୌନ୍ଦର୍ଯ୍ୟ ଏବଂ ବାପାଙ୍କର ତୀକ୍ଷ୍ଣ ବ୍ୟବସାୟିକ ବୁଦ୍ଧିମତ୍ତା ଏକତ୍ରିତ ହୋଇଥିଲା। ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଥିବା କଳା କେଶ, ଅନ୍ଧାରୀ ପୋଖରୀ ପରି ଗଭୀର କଳା ଆଖି ଏବଂ ଉଚ୍ଚତାରେ ସେ ଜଣେ ଶୀର୍ଷ ମଡେଲ ପରି ଦେଖାଯାଉଥିଲା। ସେ ଯୁଆଡ଼େ ଯାଉଥିଲା ଯୁବକମାନଙ୍କ ହୃଦୟରେ ଝଡ଼ ସୃଷ୍ଟି କରୁଥିଲା। କିନ୍ତୁ ପ୍ରିୟା ଥିଲା ଅହଙ୍କାରୀ, ଉଦାସୀନ ଏବଂ ଭୀଷଣ ଭାବରେ ଅଲଗା। ସେ କୌଣସି ଯୁବକକୁ ନିଜର ସ୍ତରର ବୋଲି ଭାବୁନଥିଲା। ତାର ସମସ୍ତ ବିଳାସପୂର୍ଣ୍ଣ ଜୀବନ ସତ୍ତ୍ୱେ ତାର ହୃଦୟରେ ଏକ ଅଜଣା ଅସନ୍ତୋଷ ରହିଥିଲା। ସେ ଜୀବନରେ ଏକ ନୂତନ ରୋମାଞ୍ଚ ଏବଂ କିଛି ରହସ୍ୟର ସନ୍ଧାନରେ ଥିଲା, ଯାହା ତାର ସୁନେଲି ପଞ୍ଜୁରୀ ଭିତରେ ମିଳୁନଥିଲା। ସହରର ସବୁଠାରୁ ବ୍ୟସ୍ତବହୁଳ ରାଜପଥ, ଯାହା ସୁନେଲି ବଙ୍ଗଳାକୁ କେନ୍ଦ୍ରୀୟ ବାଣିଜ୍ୟିକ ଅଞ୍ଚଳ ସହ ସଂଯୋଗ କରୁଥିଲା। ସେହି ରାଜପଥରେ ଏକ ପ୍ରମୁଖ ରେଡ୍ ଲାଇଟ୍, ଯାହାକୁ ଶାନ୍ତିନଗର ଛକ କୁହାଯାଉଥିଲା। ସେଠାରେ ପ୍ରତିଦିନ ସନ୍ଧ୍ୟାରେ ଏକ ଅନ୍ଧାରୀ ଛାୟା ପରି ବସି ରହୁଥିଲା ରାଜୁ। ତାର ବୟସ ପ୍ରାୟ 30 ବର୍ଷ। ରାଜୁର ବେଶଭୂଷା ଥିଲା ଅତ୍ୟନ୍ତ ଦୟନୀୟ। ତାର ଶରୀରରେ ଥିବା ଫାଟିଯାଇଥିବା ସାର୍ଟ, ଧୂଳିମାଟିରେ ଭର୍ତ୍ତି ଚେହେରା ତାକୁ ସମାଜରେ ଜଣେ ସାଧାରଣ ନିମ୍ନବର୍ଗର ଭିକାରୀର ପରିଚୟ ଦେଉଥିଲା। ଲୋକେ ତାକୁ ଦୟା କରୁନଥିଲେ, ବରଂ ଘୃଣା ଓ ଅବହେଳାରେ ଫଟା ହାତର ଭିକାରୀ ବୋଲି ଡାକୁଥିଲେ। କିନ୍ତୁ ତାର ଆଖି ଦୁଇଟି ଥିଲା ଅତ୍ୟନ୍ତ ତୀକ୍ଷ୍ଣ, ଗଭୀର ଏବଂ ଦୁଃଖର ନିଆଁରେ ଜଳୁଥିବା ମଶାଲ ପରି। ସବୁଠାରୁ ବଡ଼ ବିଷୟ ଥିଲା ତାର ଡାହାଣ ହାତ, ଯେଉଁଥିରେ ଏକ ପୁରୁଣା ଆଘାତର ଗଭୀର ଭୟଙ୍କର ଦାଗ ସ୍ପଷ୍ଟ ଦେଖାଯାଉଥିଲା। ପ୍ରତିଦିନ ସନ୍ଧ୍ୟାରେ ଠିକ୍ ସନ୍ଧ୍ୟା 6:30ରେ ପ୍ରିୟା ତାର ଚକଚକିଆ ଧଳା ମର୍ସିଡିଜ୍ ବେଞ୍ଚ କାରରେ ତାର ଡିଜାଇନ୍ ଷ୍ଟୁଡିଓରୁ ଫେରୁଥିଲା। ଯେତେବେଳେ ରେଡ୍ ଲାଇଟ୍ ଜଳୁଥିଲା ଏବଂ କାର ଅଟକୁଥିଲା, ରାଜୁ ସେତିକିବେଳେ ଏକ ଅଦ୍ଭୁତ ଶାନ୍ତ ଏବଂ ଗମ୍ଭୀର ଭାବରେ କାର ପାଖକୁ ଆସୁଥିଲା। ସେ କାରର କାଚରେ ଧୀର ଭାବରେ ଠକ୍ ଠକ୍ କରି ତାର ଉପସ୍ଥିତି ଜଣାଉଥିଲା, କିନ୍ତୁ ପ୍ରିୟା କେବେ ହେଲେ ତା ଆଡ଼କୁ ଦୃଷ୍ଟି ଦେଉନଥିଲା। ତାର ମତରେ ତାର ବିଳାସପୂର୍ଣ୍ଣ ଜୀବନରେ ଏହି ଭିକାରୀଟିଏ କୌଣସି ମୂଲ୍ୟ ରଖୁନଥିଲା। ସନ୍ଧ୍ୟା ଟ୍ରାଫିକ୍ରେ ଲାଇଟ୍ ପଡ଼ିବା କ୍ଷଣି ରାଜୁ ଶୀଘ୍ର ଆସି କାର୍ ବନ୍ଦ ଥିବା କାଚ ତଳେ ଏକ ଛୋଟିଆ ମାଟି ରଙ୍ଗର କାଗଜ ଖଣ୍ଡ ପକାଇ ଦେଇଗଲା। ପ୍ରିୟା ବିରକ୍ତିରେ କାଗଜଟିକୁ ଉଠାଇଲା। ସେଥିରେ ଅତି ସୁନ୍ଦର କାଲିଗ୍ରାଫି ଅକ୍ଷରରେ ଲେଖାଥିଲା, ପ୍ରିୟଙ୍କା, ତୁମେ ଯାହା ଭାବୁଛ ତାଠାରୁ ଅଧିକ ସୁନ୍ଦର ଅଛ। ତୁମର ଅହଙ୍କାର ଏକ ବିଳାସପୂର୍ଣ୍ଣ ଆବରଣ ପରି ତୁମର ପ୍ରକୃତ ସୌନ୍ଦର୍ଯ୍ୟ ଓ ରହସ୍ୟକୁ ଲୁଚାଉଛି, କିନ୍ତୁ ମୁଁ ସେହି ରହସ୍ୟକୁ ଦେଖିପାରୁଛି, ଯାହା ତୁମର ଆଖିର ଗଭୀରତାରେ ଲୁଚି ରହିଛି। ପ୍ରିୟା ପ୍ରଥମେ ରାଗରେ ନିଶ୍ୱାସ ନେଲା। ଏହି ଭିକାରୀର ଏତେ ସାହସ! ସେ ମୋତେ ଚିହ୍ନିଛି କେମିତି? କାଗଜଟିକୁ ଚିରି ଝରକା ବାହାରକୁ ଫିଙ୍ଗିଦେଲା। କିନ୍ତୁ ସେହି ରାତିରେ ସୁନେଲି ବଙ୍ଗଳାର
ଶାନ୍ତ କୋଠରୀରେ ପ୍ରିୟାର ନିଦ ଭାଙ୍ଗିଗଲା। ସେ ଏକ ବିଚିତ୍ର ସ୍ୱପ୍ନ ଦେଖିଲା। ସେହି ଫଟା ହାତର ଭିକାରୀ ତାର ବିଳାସପୂର୍ଣ୍ଣ ଡ୍ରେସିଂ ଟେବୁଲ ଆଗରେ ରାଜପୁତ୍ର ପରି ଠିଆ ହୋଇଛି ଏବଂ ଧୀରେ ସ୍ୱରରେ କହୁଛି, ମୁଁ ତୁମକୁ ନେଇଯିବି, ତୁମେ ମୋର। ତୁମର ଅସନ୍ତୋଷ କେବଳ ମୋରି ପାଖରେ ଶାନ୍ତ ହେବ। ଏହି ସ୍ୱପ୍ନ ତାର ମନ ଭିତରେ ଏକ ଅଦ୍ଭୁତ ଭୟ ଏବଂ ଉତ୍ସାହର ମିଶ୍ରଣ ସୃଷ୍ଟି କରିଲା, ଯାହା ତାର ଶାନ୍ତ ଜୀବନର ସନ୍ତୁଳନକୁ ଭାଙ୍ଗିଦେଲା। ଏକ ଶାନ୍ତ ଦୁର୍ଦ୍ଦିନ ବର୍ଷାମୁଖର ଶନିବାର ରାତି ବଙ୍ଗଳାର ଶୀର୍ଷ ମହଲାରେ ଥିବା ରାଜେନ୍ଦ୍ର ମହାପାତ୍ରଙ୍କ ବିଶାଳ ଷ୍ଟୁଡିଓ ରୁମ୍ରେ କେବଳ ଟେବୁଲ ଲ୍ୟାମ୍ପରେ ଫିକା ଆଲୋକ ଜଳୁଥିଲା। ସେ ତଳେ ବସି କିଛି ପୁରୁଣା 20 ବର୍ଷ ତଳର ଧୂଳି ଜମିଥିବା ଫାଇଲ ପତ୍ର ଏବଂ ଲେଜ୍ ଖାତାକୁ ଦେଖୁଥିଲେ। ତାଙ୍କ ମୁହଁରେ ଥିଲା ଗଭୀର ଚିନ୍ତାର ରେଖା ଏବଂ ସେ ଅତୀତର ଭୁଲକୁ ଭାବି ନିଜକୁ ଯନ୍ତ୍ରଣା ଦେଉଥିଲେ। ହଠାତ୍ ବନ୍ଦ ଥିବା ଓ କାଠରେ ତିଆରି ହୋଇଥିବା ଦରଜା ତଳେ ଏକ ସରୁ ପସ୍ ଶବ୍ଦ ହେଲା। ରାଜେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ଏକ ପରିଷ୍କାର ଧଳା ଲଫାଫା ଦରଜା ତଳର ସରୁ ଫାଙ୍କ ଦେଇ ଭିତରକୁ ଖସି ଆସିଛି। ସେ ଚକିତ ହୋଇ ତରବରରେ ଦରଜା ଖୋଲିଲେ ଏବଂ ବାହାରକୁ ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ କେହି ଜଣେ ବ୍ୟକ୍ତି ଅଦୃଶ୍ୟ ଭାବରେ ଏହି କାମ କରିପାରିଛି। ହୃଦୟରେ ଭୟର ଏକ ଶୀତଳ ସ୍ରୋତ ଅନୁଭବ କରି ସେ ଲିଫାଫାଟାକୁ ଖୋଲିଲେ। ଭିତରେ ଥିଲା ଏକ ହଳଦିଆ ପୋଡ଼ିଯାଇଥିବା ପୁରୁଣା କାଗଜ। ସେହି କାଗଜରେ କମ୍ପ୍ୟୁଟର ପେଣ୍ଟ ନୁହେଁ, ବରଂ ହାତରେ ସ୍ପଷ୍ଟ ଭାବରେ ଲେଖାଥିଲା, ରାଜେନ୍ଦ୍ର ମହାପାତ୍ର, 2000 ମସିହା, କଟକର ସୁନାରୀ ପ୍ରୋଜେକ୍ଟର କଳା ଇତିହାସ। ତୁମେ ଯେଉଁ ରକ୍ତପାତ କରିଥିଲ, ତୁମେ ଯାହା ଲୁଚାଇଥିଲ, ମୁଁ ସବୁ ଜାଣିଛି। ତୁମର ସମସ୍ତ ଗୁପ୍ତ ପ୍ରମାଣ ଏବେ ମୋ ପାଖରେ ସୁରକ୍ଷିତ। ଏହି ପ୍ରମାଣଗୁଡ଼ିକ ତୁମର ପୁରା ସାମ୍ରାଜ୍ୟକୁ ଏକ ମୁହୂର୍ତ୍ତରେ ଧୂଳିସାତ୍ କରିଦେବ। ଯଦି ତୁମେ ତୁମର ନାମ, ଧନ ଏବଂ ସ୍ୱାଧୀନତାକୁ ଗୁପ୍ତ ରଖିବାକୁ ଚାହୁଁଛ, ତେବେ ତୁମର ଏକମାତ୍ର ଝିଅ ପ୍ରିୟଙ୍କାକୁ ମୋ ସହିତ ବିବାହ କରିଦିଅ। ନହେଲେ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ପ୍ରମାଣ ପୋଲିସ, CBI ଏବଂ ସହରର ସବୁଠାରୁ ବଡ଼ ମିଡ଼ିଆ ହାଉସକୁ ପଠାଇ ଦିଆଯିବ। ତୁମେ ଜେଲ୍ ଯିବ ଏବଂ ତୁମର ସାମ୍ରାଜ୍ୟ ଧୂଳିସାତ୍ ହୋଇଯିବ। ଚିଠିର ଶେଷରେ ଥିଲା ଏକ ଛୋଟିଆ ଚିହ୍ନ, ଯାହା ଦେଖି ରାଜେନ୍ଦ୍ରଙ୍କର ହାତ ପ୍ରକୃତରେ ଥରି ଉଠିଲା। ସେହି ଚିହ୍ନଟି ଥିଲା ଏକ ଫଟା ହାତର ଆଙ୍ଗୁଠି ଚିହ୍ନର ରେଖାଚିତ୍ର। ରାଜେନ୍ଦ୍ରଙ୍କ ଆଖି ସାମ୍ନାରେ 18 ବର୍ଷ ତଳର ସେହି ଦୃଶ୍ୟ ନାଚିଗଲା। 2005ରେ କଟକର ସୁନାରୀ ପ୍ରୋଜେକ୍ଟ, ଯେଉଁଠାରେ ସେ ଜଣେ ଗରିବ କିନ୍ତୁ ସଚ୍ଚୋଟ ବ୍ୟବସାୟ ବିଜୟ ସିଂଙ୍କୁ ଠକି ତାଙ୍କର ସମସ୍ତ ସମ୍ପତ୍ତି ନେଇଯାଇଥିଲେ। ବିଜୟ ସିଂ ଅପମାନ ସହି ନପାରି ଆତ୍ମହତ୍ୟା କରିଥିଲେ। ରାଜେନ୍ଦ୍ର ସେହି ଠକେଇରୁ ହିଁ ତାଙ୍କର ପ୍ରଥମ କୋଟି କମାଇ ସୁନେଲି ବଙ୍ଗଳାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ଭାବିଥିଲେ କେହି କେବେ ପ୍ରମାଣ ପାଇବେ ନାହିଁ। ଫଟା ହାତର ଭିକାରୀ ଅତୀତର ଭୂତ ଏବଂ ବର୍ତ୍ତମାନରେ ଉଭା ହୋଇଛି। ପରଦିନ ସକାଳେ ରାଜେନ୍ଦ୍ର ମହାପାତ୍ରଙ୍କ ଚେହେରା ଫିକା ପଡ଼ିଯାଇଥିଲା। ତାଙ୍କର ସମସ୍ତ ଗର୍ବ ଓ ଅହଙ୍କାର ଭାଙ୍ଗି ଚୁରମାର ହୋଇଯାଇଥିଲା। ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ତଥା ଆଇନଜୀବୀ ଶଶାଙ୍କ ଦାସଙ୍କୁ ତୁରନ୍ତ ଡକାଇଲେ। ଶଶାଙ୍କଙ୍କୁ ରାଜେନ୍ଦ୍ରଙ୍କର ସମସ୍ତ ଗୁପ୍ତ କଥା ଜଣାଇଲେ। ଘଟଣାଟି ଶୁଣିବା ପରେ ଶଶାଙ୍କଙ୍କ ମୁହଁର ରଙ୍ଗ ମଧ୍ୟ ବଦଳିଗଲା। ସେ କହିଲେ, ରାଜେନ୍ଦ୍ର, ଏହା ବହୁତ ଭୟଙ୍କର। ଯଦି ଏହି ପ୍ରମାଣଗୁଡ଼ିକ ବାହାରକୁ ଆସେ, ତୁମେ କେବଳ ଜେଲ୍ ଯିବ ନାହିଁ, ଏହା ଏକ ଜାତୀୟ ଦୁର୍ନୀତି ମାମଲା ହେବ ଏବଂ ତୁମର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ହୋଇଯିବ। ତୁମ ପାଖରେ କୌଣସି ବିକଳ୍ପ ନାହିଁ। ତୁମର ଏକମାତ୍ର ଝିଅର ଜୀବନ ବଳି ଦେଇ ଏହାକୁ ବନ୍ଦ କରିବା ହିଁ ଏକମାତ୍ର ଉପାୟ। ସମ୍ପତ୍ତି ଚାଲିଗଲେ ତୁମେ ବଞ୍ଚିପାରିବ, କିନ୍ତୁ ଜେଲ୍ ଗଲେ। ଶଶାଙ୍କ ନୀରବ ରହିଲେ। ଏହି ସମୟରେ ପ୍ରିୟା ଷ୍ଟୁଡିଓ ରୁମ୍ରେ ବାହାରେ ଠିଆ ହୋଇ ସମସ୍ତ କଥା ଶୁଣୁଥିଲା। ସେ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇଯାଇଥିଲା। ସେ ବାପାଙ୍କ ନିକଟକୁ ଦୌଡ଼ିଗଲା। ତାର ଆଖିରେ ଲୁହର ଉଷ୍ମଧାର ବହି ଯାଉଥିଲା। ସେ କାନ୍ଦି କାନ୍ଦି କହିଲା, ବାପା, ମୁଁ ମୋ ଜୀବନ ଦେଇଦେବି, କିନ୍ତୁ ସେହି ରାସ୍ତାର ଘୃଣ୍ୟ ଭିକାରୀକୁ ବିବାହ କରିବି ନାହିଁ। ତାହା ମୋତେ ମରିବା ଅପେକ୍ଷା ଅଧିକ ଯନ୍ତ୍ରଣା ଦେବ। ରାଜେନ୍ଦ୍ର ମହାପାତ୍ର 2 ହାତରେ ପ୍ରିୟାକୁ ଜାବୁଡ଼ି ଧରିଲେ। ତାଙ୍କ କଣ୍ଠ ବାଷ୍ପୋଦର ହୋଇଗଲା। ବେଟା, ଏହା ମୋର ପାପର ଫଳ। ତୁମେ ମୋର ପାପକୁ କ୍ଷମା କରିବା ପାଇଁ ବଳିଦାନ ଦେଉଛ। ତୁମର ବାପାଙ୍କୁ ଏହି ଅନ୍ଧକାରରୁ ବଞ୍ଚାଇବା ପାଇଁ ତୁମେ ଏତିକି କର। ପ୍ରିୟା ଏକ ଗଭୀର ନିଶ୍ୱାସ ନେଲା। ତାର ଆଖିର ଲୁହ ଶୁଖିଗଲା। ତାର ଚେହେରାରେ ସାମାନ୍ୟ କ୍ରୋଧ ଏବଂ ଏକ ତୀକ୍ଷ୍ଣ ସଂକଳ୍ପ ଦେଖାଗଲା। ସେ ରାଜି ହେଲା, କିନ୍ତୁ ତାର ମନ ଭିତରେ ଏକ ବିପ୍ଳବୀ ଯୋଜନା ତିଆରି ହୋଇଗଲା। ସେ କେବେ ହେଲେ ହାର ମାନିବ ନାହିଁ। ସେ ନିଷ୍ପତ୍ତି ନେଲା ଯେ ସେ ପ୍ରଥମେ ରାଜୁକୁ ଭେଟିବ ଏବଂ ତାର ପ୍ରକୃତ ଉଦ୍ଦେଶ୍ୟ, ପ୍ରତିଶୋଧର ପ୍ରକୃତ କାରଣ ଜାଣିବ। ବିବାହ ପାଇଁ ଦିଆଯାଇଥିବା 7 ଦିନର ସମୟ ଶେଷ ହେବାକୁ ମାତ୍ର 2 ଦିନ ବାକି ଥିଲା।
ରାଜେନ୍ଦ୍ର ବାଧ୍ୟ ହୋଇ ଚିଠି ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଶିବ ମନ୍ଦିରରେ ବିବାହ ପାଇଁ ପ୍ରସ୍ତୁତ କରିବାକୁ ଲାଗିଲେ। ଏକ ଅନ୍ଧାରୀ ଶୀତଳ ବର୍ଷା ରାତିରେ ସମଗ୍ର ସହର ଯେତେବେଳେ ନିଦ୍ରାରେ ଥିଲା, ପ୍ରିୟା ଗୋପନରେ ବଙ୍ଗଳା ଛାଡ଼ିଲା। ସେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏକ କଳା ବୁର୍ଖାରେ ନିଜକୁ ଆଚ୍ଛାଦିତ କରି ଏକ ପୁରୁଣା ଟାକ୍ସି ଡକାଇ ଶାନ୍ତିନଗର ଛକକୁ ଗଲା। ସେହି ସ୍ଥାନରେ ରେଡ୍ ଲାଇଟ୍ ଫିକା ହଳଦିଆ ଆଲୋକରେ ରାଜୁ ଓଦା ଫୁଟପାଥରେ ଏକ କୁକୁର ପାଖରେ ନୀରବରେ ବସିଥିଲା। ତାର ଦୁଃଖୀ ଚେହେରା ଆହୁରି ଅଧିକ ଦୟନୀୟ ଲାଗୁଥିଲା। ପ୍ରିୟା ତା ଆଗରେ ଠିଆ ହେଲା। କୌଣସି କଥାବାର୍ତ୍ତା ନ କରି ସେ ତାର ମୁହଁରୁ ବୁର୍ଖା ଖୋଲିଦେଲା। ତାର ସୁନ୍ଦର ଚେହେରା କ୍ରୋଧପୂର୍ଣ୍ଣ ଆଖି ବର୍ଷାରେ ଧୋଇ ଚମକୁଥିଲା। ପ୍ରିୟା ତୀକ୍ଷ୍ଣ କମ୍ପିତ ସ୍ୱରରେ ପଚାରିଲା, ତୁମେ ମୋତେ ବିବାହ କରିବାକୁ ଚାହୁଁଛ କାହିଁକି? ତୁମେ ଜଣେ ଭିକାରୀ, ତୁମର ଏତେ ସାହସ ଆସିଲା କେଉଁଠି? ରାଜୁ ଧୀରେ ଧୀରେ ଉଠି ଠିଆ ହେଲା। ତାର ଓଦା ଶରୀରରେ ଶକ୍ତିର ଏକ ଅଦ୍ଭୁତ ଝଲକ ଦେଖାଗଲା। ତାର ତୀକ୍ଷ୍ଣ ଆଖିରେ କ୍ରୋଧ, ପ୍ରତିଶୋଧ ଏବଂ ଏକ ଗଭୀର ଦୁଃଖର ମିଶ୍ରଣ ଭରି ରହିଥିଲା। ମୁଁ କାହିଁକି ଚାହୁଁଛି? ତୁମେ ଯିବା ପୂର୍ବରୁ ତୁମର ବାପାଙ୍କୁ ପଚାର। ରାଜେନ୍ଦ୍ର ମହାପାତ୍ର, ସେ 2005ରେ ମୋ ବାପା ବିଜୟ ସିଂଙ୍କୁ ଠକି ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ। ମୋର ମା ଶେଷରେ ଭୋକରେ ମରିଗଲେ। ମୁଁ ସେତେବେଳେ ମାତ୍ର 10 ବର୍ଷର ପିଲା। ଆଜି ମୁଁ ସେହି ଅପମାନର ପ୍ରତିଶୋଧ ନେଉଛି। ତୁମର ଅହଙ୍କାର, ତୁମର ବିଳାସ, ତୁମର ବାପାଙ୍କର ଅପରାଧର ଫଳ। ପ୍ରିୟାର ହୃଦୟରେ ଜୋରରେ ଧଡ଼ ଧଡ଼ ହେଲା। ସେ ଅପରାଧ କେତେ ଭୟଙ୍କର ଥିଲା ସେ କମ୍ପିତ ସ୍ୱରରେ କହିଲା, ମୁଁ ତୁମର ଶତ୍ରୁତାର ଝିଅ ନୁହେଁ। ମୁଁ କାହିଁକି ତୁମର ପ୍ରତିଶୋଧର ଶିକାର ହେବି? ମୁଁ କାହିଁକି ଏହି ଦଣ୍ଡ ଭୋଗ କରିବି? ରାଜୁର ମୁହଁରେ ଏକ ଦୁଃଖୀ ଏବଂ ବିଜୟ ହସ ଫୁଟି ଉଠିଲା। ସେ କହିଲା, କାରଣ ତୁମେ ତାଙ୍କର ସବୁଠାରୁ ପ୍ରିୟ ଜିନିଷ। ତାଙ୍କୁ ଯେତେ ଯନ୍ତ୍ରଣା ଦେବି ତୁମକୁ ଦେଇଦେବି। ତୁମେ ମୋ ସହ ଦାରିଦ୍ର୍ୟର ଦୁଃଖ ଭୋଗ କରିବ। ଶେଷରେ ସେହି ଅଶୁଭ ଦିନ ଆସିଲା। ବିବାହ ଉତ୍ସବଟି ସହରର କୋଳାହଳରୁ ଦୂରରେ ଥିବା ଏକ ପୁରୁଣା ଜରାଜୀର୍ଣ୍ଣ ଶିବ ମନ୍ଦିରରେ ଅତ୍ୟନ୍ତ ଗୋପନୀୟ ଭାବେ ଆୟୋଜିତ ହେଲା। କେବଳ ପରିବାରର କିଛି ବିଶ୍ୱସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପ୍ରିୟାକୁ ଏକ ସରଳ ହଳଦିଆ ଶାଢ଼ୀ ପିନ୍ଧାଇ ଦିଆଯାଇଥିଲା। ତାର ଆଖିରେ ଲୁହ ନଥିଲା, କିନ୍ତୁ ଏକ ଦୃଢ଼ ଶୂନ୍ୟତା ଥିଲା। ସେ ଜାଣିଥିଲା ଯେ ଏହା ତାର ପିତାଙ୍କ ପାପର ପ୍ରାୟଶ୍ଚିତ। ବିବାହର ରୀତିନୀତି ଆରମ୍ଭ ହେଲା। ରାଜୁ, ଯିଏ ଏବେ ବି ସେହି ଦୁଃଖୀ ଭିକାରୀର ବେଶରେ ଥିଲା, ସେ ତାକୁ ମଙ୍ଗଳସୂତ୍ର ପିନ୍ଧାଇଲା। କିନ୍ତୁ ତାର ଆଖିରେ ବିଜୟର ଖୁସି ନଥିଲା, କେବଳ ଏକ ଅଦ୍ଭୁତ ତୃପ୍ତି ଥିଲା। ବିବାହ ପରେ ରାଜୁ ପ୍ରିୟାକୁ ଏକାନ୍ତରେ ନେଇ କହିଲା, ଏବେ ତୁମେ ଆଇନଗତ ଭାବରେ ମୋର ସ୍ତ୍ରୀ। ତୁମର ସୁନେଲି ବଙ୍ଗଳା ଏବଂ ତୁମର ସମସ୍ତ ବିଳାସ ଏବେ ଶେଷ। ଆଜି ରାତିରେ ତୁମେ ମୋ ସହ ମୋ ନିଜ ଘରେ ରହିବ, ଯାହା ତୁମର ବଙ୍ଗଳା ପରି ବିଳାସପୂର୍ଣ୍ଣ ନୁହେଁ। ପ୍ରିୟା ତାର ଆଖିକୁ ସିଧା ଚାହିଁଲା। ତାର ମନରେ କ୍ରୋଧ ଏବେ ଏକ ନୂଆ ଶକ୍ତିରେ ପରିଣତ ହୋଇଗଲା। ସେ ଦୃଢ଼ ସ୍ୱରରେ କହିଲା, ମୁଁ ତୁମର ସ୍ତ୍ରୀ ହୋଇଛି, ବାହାରେ କିନ୍ତୁ ମନରେ ନୁହେଁ। ତୁମେ ମୋତେ ବାହା ହୋଇପାରିଲ, କିନ୍ତୁ ମୋର ଆତ୍ମା, ମୋର ପ୍ରକୃତ ପ୍ରେମ ତୁମେ କେବେ ହେଲେ ପାଇବ ନାହିଁ। ମୁଁ ତୁମକୁ ଘୃଣା କରୁଛି। ବିବାହ ପରେ ରାଜୁ ପ୍ରିୟାକୁ ସହରରେ ଏକ ଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଏକ ପୁରୁଣା ଛୋଟ ଫ୍ଲାଟକୁ ନେଇଗଲା। ଫ୍ଲାଟଟି 2 କୋଠରୀ ବିଶିଷ୍ଟ ଥିଲା। ଅତି ସାଧାରଣ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବହୁତ ପରିଷ୍କାର ଏବଂ ସୁସଜ୍ଜିତ ଥିଲା। ସେଠାରେ ପ୍ରିୟା ତାର ସୁନେଲି ବଙ୍ଗଳାର ପ୍ରଥମ ରାତି ଅତିବାହିତ କଲା। ସେହି ରାତିରେ ରାଜୁ ସେଠାରେ ପ୍ରିୟା ପାଇଁ ଚା ତିଆରି କଲା ଏବଂ ଧୀରେ ଧୀରେ ତାର ପ୍ରକୃତ କାହାଣୀ କହିବା ଆରମ୍ଭ କରିଲା। ମୋର ପ୍ରକୃତ ନାମ ରାଜବର୍ଦ୍ଧନ ସିଂ। ମୁଁ କଟକର ବିଜୟ ସିଂର ପୁଅ। ମୋ ବାପା ଜଣେ ସଫଳ ବ୍ୟବସାୟୀ ଥିଲେ, ଯିଏକି ନୂଆ ଟେକ୍ନୋଲୋଜିରେ ଅନେକ ପ୍ଲାନେଟ୍ ପାଇଥିଲେ। ତୁମ ବାପା ରାଜେନ୍ଦ୍ର ମହାପାତ୍ର ତାଙ୍କୁ ଠକି ସେହି ଟେକ୍ନୋଲୋଜି ଚୋରି କରି ତାଙ୍କର ସବୁକିଛି ନେଇଗଲେ। ସେହି ଯନ୍ତ୍ରଣାରେ ମୋ ବାପା ଆତ୍ମହତ୍ୟା କରିଲେ ଏବଂ ମୁଁ ମାତ୍ର 10 ବର୍ଷ ବୟସର ଅନାଥ ହୋଇଗଲି। ମୁଁ ଅନାଥ ଆଶ୍ରମରେ ବଢ଼ିଲି। ମୁଁ କଷ୍ଟ କରି ପଢ଼ିଲି। IIT କାନପୁର ପାସ୍ କଲି ଏବଂ ଦିଲ୍ଲୀର ଏକ ବଡ଼ ଟେକ୍ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରିଲି। ମୁଁ ଗୋପନରେ ତାଙ୍କର ସମସ୍ତ ଦୁର୍ନୀତିର ପ୍ରମାଣ ସଂଗ୍ରହ କରିଲି। ପ୍ରିୟା ଚକିତ ହୋଇ ତା ଆଡ଼କୁ ଚାହିଁଲା। ସେହି ଭିକାରୀ ଜଣେ IITian। ରାଜବର୍ଦ୍ଧନ କହି ଚାଲିଲା, ମୋ ପାଖରେ ଧନ ଥିଲା, କିନ୍ତୁ ମୋ ମନରେ କେବଳ ପ୍ରତିଶୋଧର ନିଆଁ ଜଳୁଥିଲା। ମୁଁ ଜାଣିଥିଲି ଯେ ରାଜେନ୍ଦ୍ରଙ୍କୁ କେବଳ ଧନ ଦେଇ ଦଣ୍ଡ ଦେଇହେବ ନାହିଁ। ତେଣୁ ମୁଁ ଭିକାରୀର ବେଶ ନେଲି। ତାଙ୍କର ସବୁଠାରୁ ଗର୍ବର ବିଷୟ ତୁମକୁ ତାଙ୍କଠାରୁ ଛଡ଼ାଇ ଆଣିଲି। ମୁଁ ଚାହିଁଥିଲେ ସେହି ଫଟା ହାତର ଭିକାରୀ ତୁମକୁ ବିବାହ କରି ତାଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଉଥାନ୍ତି। ପ୍ରିୟା ସ୍ତବ୍ଧ ହୋଇ ଶୁଣିଲା। ଲୁହ ତାର ଆଖିରୁ ଗଡ଼ିବାକୁ ଲାଗିଲା। ସେ କହିଲା, ମୁଁ ତୁମର ଦୁଃଖ ବୁଝୁଛି ରାଜବର୍ଦ୍ଧନ, କିନ୍ତୁ ତୁମେ ଯାହା କରୁଛ ତାହା ଠିକ୍ ନୁହେଁ। ପ୍ରତିଶୋଧ କେବେ ହେଲେ ନ୍ୟାୟ ହୋଇପାରିବ ନାହିଁ। ମୋ ବାପାଙ୍କର ପାପ ପାଇଁ
मोर पूरा जीवन कहीं बर्बाद हेब। तुमे मते कष्ट देई तुमे बापा को फेराई आनी पारिब नाही। दिन पर दिन बीतीगला। राजबंधन फ्लाट रे प्रिया को केबे जोर करुनथिला। से ताकू अपमानित करुनथिला किंतु संपूर्ण भाव रे अनदेखा करुथिला। प्रिया धीरे धीरे राजबंधनर भलता, तार गभीरता, बुद्धिमत्ता एवं तार अतीतर दुख देखिबाकू लागिला। से जणे भिकारी नथिला, से थिला जणे आहत सिंह जे केवल प्रेम रे शांत होई परिबो। गोटिए दिन राजू हठात असुस्थ होईगला। तार देह ज्वरे ताटी उठिला। प्रिया ताकू डाक्तरखाना नहीं पारिला नाही, कारण से ताकू धरी फसिबाकू चाहुनथिला। सेही रातिरे प्रिया समस्त अहंकार भूली जाई राजूर जत्न नेला। सेही राति सारा तार कपाଳରେ ओदा कपड़ा बदलाइला एवं ताको पानी पियाइला। सकाळ हेला बेलकू राजूर ज्वर कमिगला। से आखि खोली देखिला जे प्रिया क्लांत होई सोई पड़िछि। तार मुंड राजूर शिर उपरे रहिछि। सेही मुहूर्त रे राजूर कठिन हृदय बरफ परी तरली गला। से बुझी पारिला जे प्रतिशोध ताकू शांत देव नाही, किंतु प्रेम दे पारिब। परदिन सकाळे राजू सुस्थ थिला। प्रिया ताकू सीधा चाहिला। तार आखिरे एबे आउ घृणा नथिला, केवल स्वीकृति एवं एक कोमल भावना थिला। से धीरे स्वर रे कहिला, मु तुमको भल पाउछि राजबंधन, किंतु एही विवाह जहाँ प्रतिशोध रे आरंभ होईछि मु याकू भांगिबाकू चाहुछि। मु तुमको नुआ भाबरे विवाह करिबे, मोर पूर्ण इच्छारे, पूर्ण प्रेमरे। आमे प्रतिशोध रे नुहे प्रेमरु जीवन आरंभ करिबा। प्रिया फ्लाट छाड़ी निज बापा राजेंद्र पाखकू गला। से तांकू राजबंधनर समस्त कहानी कहिला। राजेंद्र महापात्र लज्जारे मुंड नई गले। से निजर पाप पाई अनुताप करिले। से राजबंधन को डकाइले। राजबंधन एथर भिकारी बेशरे नुहे, बरम जणे सफल और सुंदर युवकर बेशरे आसीथिला। राजेंद्र तांकू आंठू माड़ी क्षमा मागिले एवं तांकू तांकर समस्त संपत्तिर अधा अंश देबाको प्रतिश्रुति देले। राजबंधन हसिला। से हसरे आउ क्रोध नथिला, केवल शांति थिला। से कहिला, मु टंका चाहुनथिली, मु केवल तुमर अहंकार को भांगिबाकू चाहुथिली, किंतु प्रिया मते दर्शाई देइछि जे प्रतिशोध अपेक्षा क्षमा अधिक शक्तिशाली। मु क्षमा करुछि, मु टंका चाहू नाही, मु केवल प्रिया को चाहुछि, जा आपणक पाखरे सबुठारु मूल्यवान थिला। 6 मास परे से सुनेली बंगलार सुसज्जित बगीचारे एक बड़ धूमधाम रे प्रिया और राजबंधनर पुनः विवाह हैला। एथर प्रिया निज इच्छारे सिंदूर पिंधिला। से आनंद रे भाविला जे से फटा हातर भिकारी तार जीवन साथी। एहीपरि भावे एक धनी घरर झियो जणे भिकारी को विवाह करिला। प्रथमे बाध्य होई एवं पर समस्त दुख, प्रतिशोध एवं रहस्य भितरे प्रकृत भल पाइबाकू खोजी बाहर करी सेमानकर प्रेम प्रतिशोध उपरे विजय लाभ कला एवं सेमाने निज जीवनर सुनेली संध्या आरंभ करिले।